अरे तुम आखिर पुणी लुह अरे कौन अच्छे हाजी बोली दिन रे तुम आखिर पुणी लुह अरे कौन अच्छे बाबा अरे कौन भाव साथी हाँ प्रिया सतरे सतरे तुम भल पाइबार पर मो निजक अटेक पारे ना मुझे तुम गोटे कथा लुचिकी आसुची साथी कौन कहल तुम्हें पुणी मत गोटे कथा लुचिकी आस हाँ साथी हाँ अरे कौन है तुम प्रेम तुम भल पाइबा देखी सतरे मुझे तुम प्रेम एमती पागल हो सारी कहवा मत मत भय लगुच प्रिया अरे मो पर तुम स्वामी तुम्हें प्रेम स्त्री अरे स्त्री कौन स्वामी पाखे कहवाई डरे ए प्रिया मो पर तुम जीवन साथी अरे कौन है बाबा कही जाओ अरे जमा भय करनी कह कौन है अरे कह साथी मो सहित गोटे एमती अघटन घटी जाए सतरे से घटना कथा कि जानिले ना कहीं मत ग्रहण करेंगे बोध बेसरे हे अरे कौन सब कही जाओ मो तो किसी बुझी पारनी अरे जहाँ कह सीधे सीधे कह कौन है प्रिया कौन है तुम सत्य भल पाइबा सत्य प्रेम को देखी प्रेम कथा शुणी मुझे सब सत कथा कहीदेवाई चाहूँगी से सत कथा या कि कौन से सत कथा कौन अरे कह बाबा कह से सत कथा या कि मो सहित बलात्कार कौन कहल ना तुम्हें कौन कहल सुषमा तुम सहित पुणी बलात्कार या मिछ अरे हाँ हाँ तुम्हें मिछ कह ना मु मिछ कहूनी मु सत कहूँ मो सतीता नष्ट हो सारी सुषमा तुम्हें सत कहु तुम सहित बलात्कार सत ही कहूँ हेले तुम्हें हेते बड़ कथा को मो पाखरे लुचेइल काहे के सुषमा करते बाबू कौन तुम्हें तो मत बाध्य कर मु मथारे सिंदूर देवाई मो हाथ में शंख देवाई मु तुमको केते बाध्य करुली मु तुम प्रेमर तुम भल पाइबार योग्य नुह बोली तुम्हें हेते बड़ कथा कहना सतरे मो हृदय को जंत्रणा दे देछ अरे काहे के तुम्हें लुचेइल अरे मो भय बेला कौन तुम पाखर कौन थिला प्रिया ना प्रिया ना हे मो भल भय किछि होना थिला तुम्हें एते बड़ कथा लुचेइल काहे की लुचेइल सुषमा काहे की लुचेइल कौन बाबू करे तांती साथे से दिन मोर कौन कथा शुणा चाहू न तुम्हें तुम प्रेम एमती पागल मत निजर करने मुझे भय से समय तुमको बाध्य करी कथा कहवाई साथी एबे तो शुणी सारी एबे तो मत तुम से भल पाइबा तो कमी जीवनी कौन कहल मो भल पाइबा कमी जीव
ଆରେ ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି, ଯାହାକୁ ମୁଁ ରାତି ଦିନ ସ୍ୱପ୍ନରେ ଦେଖି ଭଲ ପାଇ ବସୁଥିଲି, ଆଜି ଶୁଣିବାକୁ ପାଉଛି ମୋ ଭଲ ପାଇବା, ମୋ ସ୍ୱପ୍ନ ରାଣୀ ବଳାତ୍କାର ହେଇଛି। ଏ ସୁଷମା, ତମେ ଏ କଥା କହିଲା ସତରେ ମତେ ବହୁତ ଯନ୍ତ୍ରଣା ଦେଇଛ। ଆରେ ସତ କହୁଛି, ତୁମ ସହିତ ବଳାତ୍କାର ହେଇଛି। ତମେ ଏତେ ବଡ଼ କଥା ମୋ ପାଖରେ ଲୁଚେଇଲ କାହିଁକି? ଆରେ ମୁଁ ଭଲ ପାଇଥିଲି, ମୁଁ ତମ ସହିତ ଛଳନା କରୁନଥିଲି। ତମେ ସେଦିନ ବି କହିପାରିଥାନ୍ତ, କାହିଁକି ଲୁଚେଇଲ ସୁଷମା? କାହିଁକି ଲୁଚେଇଲ? ମୁଁ କହିବା ପାଇଁ କେତେ ଚେଷ୍ଟା କରିଥିଲି, ଆରେ ସେଦିନ କ'ଣ ମୋ କଥା ତମେ ଶୁଣିଲ? ତାମାନେ ତାମାନେ ମୁଁ ନ ଶୁଣି ଭୁଲଟା କରିଛି। ହେଲେ ସୁଷମା, ଆଜି ଶୁଣ, ମୁଁ ଜାଣିଲି ଖାଲି ଯଦି ଏ ସମାଜର ଲୋକ ଜାଣିବେ, ଆମେ ଏ ଚନ୍ଦ୍ରକୋଣ ରାଜ୍ୟର ସମସ୍ତ ପ୍ରଜା ଜାଣିବେ, ତାହେଲେ ମୋତେ କ'ଣ କହିବେ? ଆରେ ମୋତେ କ'ଣ କହିବେ ସୁଷମା? କ'ଣ କହିବେ? ତମେ କହିବାକୁ ଚାହୁଁନାହାନ୍ତି ତ? ଜାଣିଛ, ଆମ ରାଜ୍ୟର ପ୍ରଜା କହିବେ, ଏଇ ଦେଖ, ଆରେ ଏଇ ଦେଖ ପ୍ରଭାସ, ଜଣେ ବଳାତ୍କାରୀ ଝିଅକୁ ଭାଇ ଘରକୁ ଆଣିଛି ବୋଲି କହିବେ ସୁଷମା। ଆରେ ମୁଁ କେମିତି ତାଙ୍କ କଥା ଶୁଣି ରହିପାରିବି ସୁଷମା? ନା ସୁଷମା, ମୁଁ ଜମାରେ ରହିପାରିବିନି। ମୁଁ ତୁମକୁ ମୋ ଘରେ ରଖିପାରିବିନି ସୁଷମା, ରଖିପାରିବିନି। ତମେ ଚାଲି ଯାଅ ସୁଷମା, ଚାଲି ଯାଅ। ତମେ କ'ଣ ପାଇଁ ଯାଉଛ? ତମେ କ'ଣ ତମ ନିଜ ଇଚ୍ଛା করে ମୋ ହାତରେ ଶଙ୍ଖା ମଧାରେ ସିନ୍ଦୁର ଦେଇ ସାରିଛ, ପୁଣି ଏବେ କହୁଛ ତମେ ଚାଲି ଯାଅ ଭାଇ? ଏ ସାଥେ ତମକୁ ମୁଁ ସେଇଦିନ ତମ କଥା ଶୁଣି ମୋ ମନ ପ୍ରାଣ ଦେଇ ସାରିଛି। ଆଉ ତମେ ମତେ କହିଥିଲ ମୋ ହାତରେ ହାତ ରଖି ତମକୁ କେବେ ଦୁଃଖ ଦେବିନି, କଷ୍ଟ ଦେବିନି, ତମ ହାତ କେବେ ଛାଡ଼ିବିନି ବୋଲି। ଆରେ କହିଥିଲି, ତମ ହାତରେ ହାତ ଦେଇ ମୁଁ କଥା ଦେଇଥିଲି ତୁମକୁ ଛାଡ଼ିବିନି ବୋଲି। ହେଲେ ଏସବୁ କଥା ଶୁଣି ମୁଁ କେମିତି ତୁମକୁ ରୋକେଇ ପାରିବି ମୋ ପାଖରେ? ଆରେ ସାରା ଜୀବନ କେମିତି ମୁଁ ତମ ସହିତ ରାତି କଟେଇବି, ଦିନ କଟେଇବି? ନା ସୁଷମା, ତୁମେ ମୋତେ କ୍ଷମା କରିଦେବ। ମୁଁ ତୁମକୁ ଜମାରିବି, ମୋ ଘରେ ଜାଗା ଦେଇପାରିବିନି ସୁଷମା। ତୁମେ ମୋତେ କ୍ଷମା କରିଦେବ। ତମେ ଏଠାରୁ ଚାଲିଯାଅ, ତମେ ବୋଧେ ସେପରି କୁହନି, ମତେ ଏଠୁ କୁଆଡ଼େ ଯିବାକୁ କୁହନି। ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ମତେ ବଞ୍ଚି ପାରିବିନି। ଆରେ ଜାଣିଛ ସୁଷମା, ତୃତୀୟ ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ ମାତା ସୀତାଙ୍କୁ ଅଶୋକବନରେ ରଖିଥିଲା ବୋଲି, ତାଙ୍କ ଅଯୋଧ୍ୟାର ପ୍ରଜାମାନେ ତାଙ୍କୁ ଦୋଷ ଦେବେ ବୋଲି, ତାଙ୍କୁ ତାଚ୍ଛଲ୍ୟ କରିବେ ବୋଲି ମାତା ସୀତାଙ୍କୁ ସେ ବନରେ ଛାଡ଼ି ଦେଇଥିଲେ। ମୁଁ ତ ଜଣେ ସାଧାରଣ ଲୋକ, ମୁଁ କେମିତି ତୁମକୁ ରଖେଇ ପାରିବି ସୁଷମା? ଦୟାକରି ତମେ ମୋ ଘରୁ ବାହାରେ ଯାଅ ସୁଷମା। ମତେ ଦୟାକରି ତମଠୁ ଅଲଗା କରିବାକୁ ଚେଷ୍ଟା କରନି। ଆରେ କହିଲି ପରା, ମୁଁ ତୁମକୁ ରଖେଇ ପାରିବିନି ସୁଷମା। ତମେ ଅପବିତ୍ର ହେଇଯାଇଛ, ତମେ ସତରେ ଅପବିତ୍ର ହେଇଯାଇଛ। ଆରେ ମୁଁ ଯାହା ବିଷୟରେ ଅନେକ କିଛି ଭାବିଥିଲି, ଯାହାକୁ ନେଇ ମୁଁ କେତେ ଯେ ସ୍ୱପ୍ନ ଦେଖିଥିଲି, ଆଜି ମୋ ଭଲ ପାଇବା ଜଣେ ନଷ୍ଟ ଚରିତ୍ର, ମୋ ଭଲ ପାଇବା ଜଣେ
କଲଙ୍କିନୀ ମୋ ଭଲ ଫେମ ଚଢ଼ାଏ করে বলৎকারী ଏ କଥାକୁ ନେଇ ମୁଁ କେମିତି ବଞ୍ଚିବି? ତମେ ମୋତେ କ୍ଷମା କରିଦେବ? ତମେ ମୋ ଘରୁ ଚାଲିଯାଅ। ହେଲେ ମୋ ଘରୁ ଚାଲିଯାଅ ସୁଷମା। ମୁଁ କୁଆଡ଼େ ଯିବି ସତେ? କୁଆଡ଼େ ଯିବ? ତମେ କୁଆଡ଼େ ଯିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତୁମକୁ ଜମାରେ ବି ରଖିପାରିବିନି ମୋ ପାଖରେ। ମୁଁ ତୁମକୁ ମୋ ସ୍ତ୍ରୀ ଉପରେ ଗ୍ରହଣ କରିପାରିବିନି। ମୋର ଭୁଲ ହେଇଯାଇଛି। ମୁଁ ନ ଜାଣି ନ ଶୁଣି ତମ ମତାରେ ସିନ୍ଦୁର ଦେଇଦେଇଛି, ତମ ହାତରେ ଶଙ୍ଖା ଦେଇଦେଇଛି। ମୁଁ ତୁମକୁ କ୍ଷମା ମାଗୁଛି ସୁଷମା। ତମେ ମୋ ଘର ଛାଡ଼ି ଚାଲିଯାଅ ସୁଷମା, ଚାଲିଯାଅ। ଆଜି ଦିନଠୁ ମୁଁ ତମ ପାଖରେ ସବୁ ସମ୍ପର୍କ ଭାଙ୍ଗି ଦଉଛି, ସବୁ ସମ୍ପର୍କକୁ ତଡ଼ି ଦଉଛି। ତମେ ଦେଇଥିବା ଶଙ୍ଖ, ତମେ ଦେଇଥିବା ସିନ୍ଦୁର, ଏସବୁ କଣ ମିଛ ଥିଲା? ଆରେ ହଁ ମିଛ ଥିଲା ସୁଷମା, ମିଛ ଥିଲା। ଆରେ ମୁଁ ଭଲ ଭାବରେ ଏମିତି ପାଗଳ ଯାଇଥିଲି ଯେ ମୁଁ କିଛି ନ ଜାଣି କିଛି ନ ଶୁଣି ତମ ମଥାରେ ସିନ୍ଦୁର ଦେଇଦେଲି, ତମ ହାତରେ ଶଙ୍ଖା ଦେଇଦେଲି। ଦୟାକରି ତମେ ଏଠାରୁ ଚାଲିଯାଅ ସୁଷମା। ମୁଁ ତମ ମୁହଁ ଦେଖିବାକୁ ମଧ୍ୟ ଚାହେଁନି। ସତ କହୁଛି ସୁଷମା, ତମ ମୁହଁ ଦେଖିବାକୁ ମୋତେ ଘୃଣା ଲାଗୁଛି ସୁଷମା, ଘୃଣା ଲାଗୁଛି। ଯିବି ମୁଁ, କୋଉଠି ରହିବି ମୁଁ? ତମେ ତ ମୋତେ ସେଇ ମୃତ ମୁହଁରେ ବଞ୍ଚେଇଥିଲ, ପୁଣି ଆଜି ସେଇ ମୃତ ମୁହଁକୁ ଠେଲି ଦେଉଛ। କଣ କହିଲ? କୋଉଠିକି ଯିବ?